ସେଇଟା ତ ଲୋକମାନଙ୍କର ଭଲ ପାଇବା, ମୋ ପ୍ରତି ସେମାନେ କେତେ ଭଲ ପାଉଛନ୍ତି, କେତେ ଇଏ କରୁଛନ୍ତି, ମୁଁ ତାଙ୍କୁ କିଛି କହିନାହିଁ। ମୁଁ ନିଜେ ବି ଦେଖିକି ଆଶ୍ଚର୍ଯ୍ୟ, ଏଭଳିଆ ଗୋଟେ ପୋଷ୍ଟ ଛାଡ଼ିଛନ୍ତି ସେମାନେ, ମୋତେ ଏତିକି ଭଲ ପାଇ ଦେଉଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ବି ନିଜେ ବି ସେମାନଙ୍କୁ ଭଲ ପାଇବା ଦେଖି ମୁଁ ବି ମାନେ ଆଶ୍ଚର୍ଯ୍ୟ ହୋଇ, ନିଜେ ବି ଭାବୁନଥିଲି ପ୍ରାର୍ଥୀ ହେବା ପାଇଁ। ମୁଁ ବି ଏବେ ଆଶା କରୁଛି, ମୋତେ ଯଦି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯଦି ଆଶୀର୍ବାଦ ରଖିବେ, ମୋତେ ଯଦି ଗୋଟେ ଟିକେଟ୍ ଦେବେ, ମୁଁ ଏମ୍ ପି ପାଇଁ ଲଢ଼ିବି, ନିଶ୍ଚୟ ଲଢ଼ିବି। ଦେଖନ୍ତୁ 2022ରୁ ଆଜି ପର୍ଯ୍ୟନ୍ତ କାଉନସିଲର୍ ଭାବରେ ସୁଚାରୁ ରୂପରେ କାର୍ଯ୍ୟ କରି ଆସୁଛି। ବାକି ରହିଲା 2024 ସାଧାରଣ ନିର୍ବାଚନ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ବାକି ରହିଲା ସାଂସଦ କଥା। ବାଲେଶ୍ୱର ସାଂସଦୀୟ ଭାବରେ ପ୍ରାର୍ଥୀ କାହାକୁ କରାଯିବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଁ ପୂର୍ବରୁ ସମାଜସେବୀ ନିଜକୁ ନିୟୋଜିତ କରିଥିଲି, ବର୍ତ୍ତମାନ କାଉନସିଲର୍ ହୋଇ ଜନସାଧାରଣଙ୍କ ସେବା କରୁଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋ ଉପରେ ଆସ୍ଥା କରି ମୋତେ ବାଲେଶ୍ୱର ଲୋକସେବା ଆସନରୁ ସାଂସଦ ଭାବରେ ପ୍ରାର୍ଥୀ କରିବେ, ମୁଁ ନିଶ୍ଚୟ ବିଜୟୀ ହୋଇ ଆହୁରି ଅଧିକ ଜନସେବା କାର୍ଯ୍ୟରେ ନିୟୋଜିତ କରିବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ତାକୁ ଆମ୍ଭେ ସ୍ୱାଗତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛି।